ଏହି ସତ କାହାଣୀଟି ରାଜୁର, ଯିଏ ଭୂତପ୍ରେତକୁ ବିଶ୍ୱାସ କରେ ନାହିଁ। ରାଜୁ ଏକ କମ୍ପାନୀରେ କାମ କରେ। କମ୍ପାନୀରେ ସେଦିନ କାମ ଅଧିକ ଥିବାରୁ ରାଜୁର ଡ୍ୟୁଟି ସରିବାକୁ ରାତି 11ଟା ହୋଇଗଲା। ରାଜୁ ନିଜର ବାଇକ୍ ଧରି ଘରକୁ ବାହାରିଲା। କିଛି ବାଟ ଯିବା ପରେ ବାଇକ୍ଟି ଖରାପ ହୋଇଗଲା। ରାଜୁ ବାଇକ୍ଟିକୁ ପେଲି ପେଲି ଏକ ବସ୍ ଷ୍ଟପ୍ରେ ଆସି ପହଞ୍ଚିଲା। କିଛି ସମୟ ପରେ ଜଣେ ସାଧୁଟିଏ ଆସି ସେହି ବସ୍ ଷ୍ଟପ୍ରେ ବସିଲେ। ରାଜୁର ଗୋଟିଏ ଖରାପ ଅଭ୍ୟାସ, ସେ ସମସ୍ତଙ୍କ ସହ କଥାରେ ମାତିଯାଏ। ସେ ସାଧୁ ସହ ବି କଥା ହେବାକୁ ଲାଗିଲା। ଏମିତି କଥାବାର୍ତ୍ତା କରୁ କରୁ ରାଜୁ ସାଧୁକୁ କହିଲା, ମୁଁ ଭୂତପ୍ରେତକୁ ବିଶ୍ୱାସ କରେ ନାହିଁ, ଏସବୁ ଅନ୍ଧବିଶ୍ୱାସ। ସାଧୁ କହିଲେ, ନାଇଁରେ ପୁଅ, ଏସବୁ ଦୁନିଆରେ ଅଛନ୍ତି, ଆଉ ଏମାନେ ସବୁ ସତ। ରାଜୁ ସାଧୁକୁ କହିଲା, ଆପଣ ଏମିତି କହୁଛନ୍ତି ମାନେ ଆପଣ ନିହାତି ଭୂତ ଦେଖିଥିବେ। ମୋତେ ଟିକେ ଦେଖେଇ ଦେଇନଥାନ୍ତେ? ଥଟ୍ଟାରେ କହିଲା। ସାଧୁ ରାଜୁର କଥାରେ ଉତ୍ତର ଦେଇ କହିଲେ, ହଉ ଠିକ୍ ଅଛି, ଚାଲ ପୁଅ, ଭୂତ ସହ ତୁମର ଭେଟ କରାଇଦେବି। ସାଧୁ ରାଜୁକୁ ଏକ ମଶାଣିକୁ ନେଇଗଲେ। ମଶାଣିରେ ଏବେ ମଧ୍ୟ କିଛି ଶବରେ ନିଆଁ ଜଳୁଥାଏ, ଆଉ ଦୂରରୁ କୁକୁରର କାନ୍ଦିବାର ଶବ୍ଦ ସହ ବିଲୁଆର ଭୁକିବା ଶବ୍ଦ ଶୁଭୁଥାଏ। ରାଜୁକୁ ଟିକିଏ ଟିକିଏ ଡର ଲାଗୁଥାଏ। ସାଧୁ ରାଜୁକୁ ଏକ ତାଜା ଶବପୋଡ଼ା ହୋଇଥିବା ପାଉଁଶ ଗଦା ପାଖରେ ବସାଇ ଦେଇ ତାଙ୍କ ମୁଣିରୁ ଏକ କଣ୍ଟା କାଢ଼ି ମାଟିରେ ପୋତିଦେଲେ, ଆଉ କଣ୍ଟାରେ ଏକ ସୂତା ବାନ୍ଧି ଦେଇ ରାଜୁ ହାତକୁ ଧରାଇଦେଲେ, ଆଉ ସତର୍କ କରାଇଦେଲେ ସୂତାଟିକୁ ନ ଛାଡ଼ିବା ପାଇଁ। ମୁଣିରୁ 4ଟି ଦୂନା ବାହାର କରି ମନ୍ତ୍ରଟିଏ ପଢ଼ିଲେ। ସଙ୍ଗେ ସଙ୍ଗେ ଦୂନା 4ଟିରେ ସତେଜ କଲିଜା ଆସିଗଲା। ରାଜୁ ସେଗୁଡ଼ିକୁ ଦେଖି ଡରିଗଲା। କଲିଜାଗୁଡ଼ିକ ଜୀବନ୍ତ ଥିଲା ପରି ହଲୁଥିଲା। ସାଧୁ ରାଜୁକୁ ଆଖି ବନ୍ଦ କରିବାକୁ କହି ମନ୍ତ୍ର ପଢ଼ିଲେ। କିଛି ସମୟ ପରେ ରାଜୁକୁ ଲାଗିଲା ତା ଚତୁଃପାର୍ଶ୍ୱରେ ଯେପରି କିଏ ଅଛି। ରାଜୁ ଆଖି ଖୋଲିଲା, ଆଉ ଯାହା ଦେଖିଲା ତା କଲିଜା ପାଣି ହୋଇଗଲା। 4ଟି ଆତ୍ମା ଦୂନାରେ ଥିବା କଲିଜାକୁ ଖାଉଥିଲେ, ଆଉ ସେମାନଙ୍କ ଭିତରେ ଜଣେ ରାଜୁର ପଡ଼ୋଶୀ ଥିଲେ, ଯିଏ ଅଳ୍ପ ଦିନ ତଳେ ମୃତ୍ୟୁବରଣ କରିଥିଲେ। ରାଜୁ ଭୟରେ ଛାନିଆ ହୋଇ ଏଣେ ତେଣେ ଦେଖିଲା। ସେ ସାଧୁ ସେଠାରେ ନଥିଲେ। ଅନ୍ଧାର ଭରା ମଶାଣିରେ ରାଜୁ ଥିଲା ଏକା। ରାଜୁ ଭୟରେ ସୂତାଟିକୁ ଛାଡ଼ିଦେଲା। ଆତ୍ମାଗୁଡ଼ିକ ରାଜୁ ଆଡ଼କୁ ବଢ଼ିବାକୁ ଲାଗିଲେ। ରାଜୁ ଚିତ୍କାର କରି ଦୌଡ଼ିବାକୁ ଲାଗିଲା। ରାଜୁ ଘରେ ପହଞ୍ଚି ତା ରୁମ୍ରେ ଭୟରେ ଶୋଇଗଲା। ସକାଳୁ ନିଦ ଭାଙ୍ଗିଲା ବେଳକୁ ରାଜୁ ପଡ଼ିଥିଲା ମଶାଣିରେ।